ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 109ତମ ଜୟନ୍ତୀ। ତ୍ୟାଗ ଏବଂ ବଳିଦାନର ଏକ ଜ୍ୱଳନ୍ତ ଉଦାହରଣ ସେ ଥିଲେ, ଯାହାଙ୍କର ତିରୋଧାନ ସମୟରେ ପୂର୍ବତନ ଏବଂ ସେତେବେଳର 5 ଜଣ ଜୀବିତ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ। ତାଠୁ ବଡ଼ କଥା କିଛି ନାହିଁ। ସେଇଭଳି ଲୋକଙ୍କର ଜନ୍ମ ଜୟନ୍ତୀ, ଯାହାକୁ କି ପଞ୍ଚାୟତରାଜ ଦିବସ ରୂପେ ସମଗ୍ର ଓଡ଼ିଶା ନୁହଁ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପାଳନ ହେଉଥିଲା। ଯାହା ହଉ, କିଛି ପରିବର୍ତ୍ତନ କରିଥିଲେ, କିନ୍ତୁ ମାର୍ଚ୍ଚ 5କୁ ଓଡ଼ିଶାରେ ଛୁଟି ଦିବସ ରୂପେ ଘୋଷଣା କରାଯାଇଥିଲା ଏବଂ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ତାକୁ ପାଳନ ହୋଇ ଆସୁଥିଲା। ବର୍ତ୍ତମାନର ଯେଉଁ ଡାବା ସରକାର, ଯେଉଁ ଡାବା ଚାଲୁନି ବୋଲି ଡବା ତ ଡାବା, ସେ ଡବାରେ ଚାଲିଛି ଡବଲ ଇଞ୍ଜିନ୍। ଆମକୁ ଡବଲ ଇଞ୍ଜିନ୍ ଆବଶ୍ୟକ ନାହିଁ, ଆମକୁ ନବୀନ ଇଞ୍ଜିନ୍ ହିଁ ଦରକାର। ଆଉ ନବୀନ ଇଞ୍ଜିନ୍ ସରକାରରେ ଲୋକମାନଙ୍କୁ ନ୍ୟାୟ ଦେଉଥିଲା। ବିରୋଧୀ ହେଉ କିମ୍ବା ସହଯୋଗ ହେଉ, ସେଠି ଦଳର ନିଷ୍ପତ୍ତି ନଥିଲା, ସେଠି ଲୋକମାନଙ୍କ, ସାଧାରଣ ଜନତାର ଏବଂ ସର୍ବୋପରି ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖାଯାଇଥିଲା। ଆଞ୍ଚଳିକ ଦଳର ଆବଶ୍ୟକତା ତେଣୁ ଅନୁଭବ ହୋଇଥିଲା ବୋଲି 1997 ମସିହାରେ ଆଞ୍ଚଳିକ ଦଳ ଗଠନ ହୋଇଥିଲା, ବିଜୁ ଜନତା ଦଳ, ଯିଏକି କ୍ଷମତାରେ 24 ବର୍ଷ ରହିଲା। ସେଥିରେ ଅଂଶୀଦାର ଥିଲେ ବିଜେପି ବାଲା। ସେମାନେ ଅନୁଭବ କରିଥିଲେ, ସେତେବେଳେ ବି ପ୍ରସ୍ତାବ ଦେଇପାରିଥାନ୍ତେ। ଯେତେବେଳେ ସେମାନେ ସରକାରରେ ଥିଲେ, ବିଜୁ ଜନତା ଦଳ ସହଯୋଗୀ, ସେତେବେଳେ ପ୍ରସ୍ତାବ ଦେଇପାରିଥାନ୍ତେ ଯେ ବିଜୁବାବୁଙ୍କର ନାଁରେ ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଉଛି କରାହେବ। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗୁଛନ୍ତି। ପୁଣି ଆଜିର ପରି ଏକ ସୁଦିନ, ଯାହାକି ଲୋକମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର ଏକ ପ୍ରତୀକ ସ୍ୱରୂପ ସେମାନେ ପାଳନ କରିଲା ଭଳି ହୋଇଥିଲା, ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଉଛନ୍ତି। ଇଏ କ'ଣ ହେଇଛି? ଇଏ କ'ଣ ଚାଲିଛି? ଆମେ ତ ଅଞ୍ଚଳର ନେତା, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଯିଏକି ନିଜର ପରାକ୍ରମ ବଳରେ ଇଣ୍ଡୋନେସିଆରୁ ହେଉ କିମ୍ବା ଜାମ୍ମୁ କାଶ୍ମୀରରେ ହେଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ହେଉ କିମ୍ବା ସୈନିକମାନଙ୍କୁ ଉଦ୍ଧାର କରିଥିଲେ କିମ୍ବା ସହଯୋଗ କରିଥିଲେ, ସେଭଳି ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀକୁ ଏପରି ଭାବରେ ଇଏ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ବିଜୁବାବୁଙ୍କର 109ତମ ଜନ୍ମଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆପଣ ଯେଉଁ ପଚାରିଲେ ଯେ ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମତିଥିରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କରି ଆସୁଥିଲେ, ମାତ୍ର ବର୍ତ୍ତମାନ ସରକାର, ବିଜେପି ସରକାର ଆକସ୍ମିକ ଭାବରେ ଏହାକୁ ବନ୍ଦ କରିଦେଲେ। ସେଥିପାଇଁ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ଏଇ ବିଜେପି ସରକାରର ଯେଉଁ ନୀତି କାନ୍ତି ସମସ୍ତେ ଭଲ ଭାବେ ହୃଦୟଙ୍ଗମ କଲେଣି ଯେ ସେମାନେ ଯେଉଁ ବିଜେପି ସରକାରକୁ ଭୋଟ ଦେଇ ଆଣିଛନ୍ତି, ନିଶ୍ଚିତ ଭାବରେ ଅଳ୍ପ ଦିନରେ ତାଙ୍କର ଯେଉଁ ଗର୍ବ ଅହଙ୍କାର ସବୁ ସୁଚ୍ୟୁତ ରହିବ।